श्री गणेशाय नमः। नमस्कार बंधुगण, जय जगन्नाथ। माघ मासरे माघ महात्म्य गोटे अध्याय हो पछे मूलरू शेष जाए निश्चय शुणु। 29 अध्याय। श्री भगवान वाच कहन्ति प्रभु पद्म नेत्र शुण उद्धव एक चित्त। ए ग्रंथ माघ महात्म अशेष बारानिधि सम। केताहा कहिब विस्तारी नुहई आदि अंत करी। केवल तह श्रद्धा अर्थे अल्प कहिबा पद केते। सानंदे लोमस बोलंती शुण हे वेद निधि ज्योति। शुण हे अपसरी माने भपुत्र शुण एक मने। पूर्वर पुरातन कथा शुणी तुटिब मन व्यथा। आहुरी पिशाच गोटाकू विप्रजे मोक्ष कला ताकू। से कथा बड़ई रहस्य कहिले नुहई से शेष। शुणी वेद निधि पचारी करुणा कर तो पचारी। केउ पिशाच पूर्वे थिला केवण विप्र मोक्ष कला। ताहार नाम गोटिकेश केउ देश रे तार बास। से कथा कह मुनिवर शुणिता श्रद्धा मोहर। हसेण बोलंती लोमस प्राची पार्वण नाम देश। वेदपति नामे ब्राह्मण से नग्रे ताहार विश्राम। उत्तम दिव्य स्थान बाछि ब्राह्मणे मंदिर करिछि। अति रम्यक स्थान गोटा रहिछि नाना बने तोटा। आंब पणस नारिकेळ टभा नारंग नाना फल। जामु जंबिळ बर कोଳି लेम्बा उकेरंदा कदली। बेल करଣା कर मंगा कइंथ तेंतुଳି पूर्णगा। आबर वृक्ष अछि जेते संचपी कहिबा ताकेते। विविध कुसुम छई मल्ली मालती जुई जाई। चंपा केतकी नागेश्वर पाटली अशोक मंदार। कंचन छुरी अनागछ कुंदक महिषमी वृक्ष। मरुआ मंदार रंगणी आबर के पारी बगणी। फलंती फुटंती पड़ंती भ्रमर माने चुंबुथांती। सन्निधे सरस्वती नदी बहुछि पाताल को भेदी। तीरे अनेक वृक्ष अछि क्रीड़ा करंती नाना पक्षी। बणडा हुक सुक सारी मयूर मराळी तितिरी। शीतल बहई पवन कोकिल रावे घन घन। वृक्ष गहल शोभा पाई रवि किरण न लागई। तोटा दिशई मनोहर नंदन वन पटांतर। ब्राह्मण देव विद्या होई आश्रम करी अछि तहि। से विप्र बहु शास्त्र जाने आगम निगम बखाणे। ब्रह्म समाने द्विजवर कले कर्म धर्म आचार। तक्षणे अट
निर्जित विष्णुरे बड़ाई भगत ग्रीष्म काले अग्नि जाली ऊर्ध्वको बेनी बाहु तोली सूर्य को चाहे तप करी क्षुधा तृषा को से न डरी आवर निद्रा मैथुन ब्राह्मण तेजिलाए मान ज्ञान साधन दृढ़ करी हृदय नारायण सुमरी बरसा काले चिंती थाई केबे हैं विरसन हई हिम ऋतुरे बड़े पशी तप करई अहनिशी एमंते सहस्र बरस तपस्या कला विप्रशिष्य संध्या तर्पण देव पूजा ज्ञाने है न छाड़ द्विजा तपस्या करिबारु तार दुर्बल होइला शरीर केवल अस्थि चर्म अछि शरीर बल नाही किछि जीवन मात्र अछि रही तपसा धई कष्ट सही कर्म करई कृष्ण अर्थे से बिण थाई हृद चिते ताहार तपस्या बलरू अणरु तुरे फले तरु सेवने जेते जीव थिले खेलंती शशासुर गाळे बीज केसरी एक मेले खेलंती मंजरी इंदुरे सर्प मंडूक एक ठावे भिक्षा छाड़ी न खळे सर्वे बिलसामूल एक मूर्ति पारुआ जणाण करंती समस्ते छाड़ी सिंसा मन विहरंती वन सुखेन धन्य भगत वेदपति विष्णुरे होइला भगति दयानिधिंक प्रसादेन होइला एड़े जतिपूर्ण दिनेटी वैशाख मासरे श्री एकादशी रविवारे प्रभात नित्य कर्म सारी ब्राह्मण विष्णु सेवा करी आसने बसी वेदपति वासुदेवंकु कला स्तुति ताहा जानिले नारायण विजय कले तत्क्षण शरीर श्याम तेज जिणी शिरे किरीट नानामणि चंदन तिलक ललाटे कौस्तुभ मणि कंठ तटे नयन पद्मरस दृश रंग धरे मंदहास कर्णे कुंडल शोभावन हृदये श्रीवत्सर चिन्ह विविध रत्न सोहे अंगे बिजुली जेने नील मेघे पीतवसन परिधान नुपुरुष होई चरण सारंग चतुर्भुजे सोहे रूपे जगत जन मोहे गरुड़ चढ़ी देव राजे भकत आगे कले विजे विष्णु को देखी वेदपति आसन उठिले तड़ती होइला दंड परमाणी उठ बोइले वेद स्वामी हसिणा बोलती उत्तर तुअटु भकत मोहर मुतते होइली प्रसन्न जे बांछा बर मागी घेन ब्राह्मण बेने कर जोड़ी
ବୋଇଲେ ପାଦ ପଦ୍ମେ ପଡ଼ି ଭୋଦେବ ପ୍ରଭୁ ଜଗନ୍ନାଥ ଦର୍ଶନେ ହୋଇଲି କୃତାର୍ଥ। ଆଉ କି ବର ମାଗିବଇ ଅନ୍ୟ ବରରେ କାର୍ଯ୍ୟ ନାହିଁ। ଏକ କଥାଏ ମତେ ଦେବା ଘେନିଲୁ ଯେବେ ମୋର ସେବା। ଏ ତୁମ୍ଭ ଭୟ ଚରଣେ ହୃଦୟରେ ଥିବ ଅନୁକ୍ଷଣେ। ମୋ ମନ ତୁମ୍ଭ ଠାରେ ରହୁ ଏମନ୍ତ ବର ଆଜ୍ଞା ହେଉ। କରୁଣା ସାଗର ମୁରାରି ଭକତ ଠାରେ ଦୟା କରି। ହସି ବୋଇଲେ ଅସ୍ତୁ ହେଉ ଅନ୍ତର୍ଧ୍ୟାନରେ ଗଲେ ତହୁଁ। ଲେମସ ମୁଖ ଏହା ଶୁଣି ପୁଛିଲେ ବେଦନିଧି ପୁଣି। ଭୂମୁନି ବିଷ୍ଣୁର ଚରିତ ଶୁଣି ମୁଁ ହୋଇଲି କୃତାର୍ଥ। ଧନ୍ୟ ଭକତ ବେଦପତି କେବଳ ଭାବେ କଲା ସ୍ତୁତି। ସେ କଥା କୁହ ମହାମୁନି ଶୁଣିବି ପୁଣ୍ୟମୟ ଧ୍ୱନି। ଲୋମସ ବୋଇଲେ ହେ ଶୁଣ ଯେ ସ୍ତୁତି କଲେ କ ବ୍ରାହ୍ମଣ। ହରିର ବାସ ଖରମଣି ବିଷ୍ଣୁର ମୁଖ ଏହା ଶୁଣି। ଯେଣୁ ଜାଣିଲେ ଖଗବର ମୁହିଁ ଶୁଣିଲି ମୁଖ ତାର। ତୋତେ କହିବା ତାହା ଏବେ ଶରଧା କଲୁ ତୁ ହି ଯେବେ। ବ୍ରାହ୍ମଣ ଆସନେ ବସିଲା ନାରାୟଣଙ୍କୁ ସ୍ତୁତି କଲା। ନମସ୍ତେ ପ୍ରଭୁ ଦାମୋଦର ଭକତ ଜନଙ୍କ ଠାକୁର। ଜୟତୁ ବ୍ରହ୍ମା ବିଷ୍ଣୁ ରୂପୀ ସକଳ ଭୂତେ ଅଛୁ ବ୍ୟାପୀ। 14 ବ୍ରହ୍ମାଣ୍ଡ ଠାକୁର ଏ ସର୍ବ ରଚନା ତୋହର। ସ୍ଥିତି ଉତ୍ପତ୍ତି ପ୍ରଳୟ କରି ପୁଣି ତୁ ଗର୍ଭରେ ସଂଘରି। 50 କୋଟି ବସୁନ୍ଧରି ଉଦରେ ଅଛି ତୋର ପୁରୀ। ତୋହର ନିଶ୍ୱାସ ମରୁତ ତହୁଁ ହୋଇଲେ ବେଦ ଜାତ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋ ତହୁଁ ଅନ୍ୟ ନାହିଁ କେହି। ତୁହି ଯେ ଅଟ ଦେବ ଇନ୍ଦ୍ର ନୟନ ତୋର ସୂର୍ଯ୍ୟ ଚନ୍ଦ୍ର। କଣ୍ଠରୁ ଜାତ ସରସ୍ୱତୀ ଉଦରୁ ଅନନ୍ତ ମୂରତି। ସଦା ଚଞ୍ଚଳ ନିଦ୍ରା ନାହିଁ କି ରୂପେ ଅଛୁ ଶୂନ୍ୟ ରହି। ତୋହର ନାମ କଲେ ଲୟ ସକଳ ପାପ ହୋଇ କ୍ଷୟ। ଯେ ତୋର ନାମ ସୁମରଇ ଦରିଦ୍ର ଅବସ୍ଥା ହରଇ। ନାମ ଘୋଷିଲେ ନିରବଧି ଖଣ୍ଡଇ ଶୋକ ରୋଗ ବ୍ୟାଧି। ଆରତ ଭଞ୍ଜନ ତ ବାନା ଆତଙ୍କ କାଳେ ହୁଏ ସେହ୍ନା। ହୋଇଲେ 10 ଅବତାର ନାସିଲେ ଅବନୀର ଭାର। ଧର୍ମ ପାଳନ ଦେବ ହରି ସନ୍ଥ ପାଳିଣ ଦୁଷ୍ଟ ମାରି। ହୋମ କରିବାରୁ ପତୁହି ଆପणे ବସ ତହିଁ ଯାଇ। ତୁ ନାଥ ନାଦି ପୁରୁଷ ନାହିଁ ତ ଆଦି ଅନ୍ତ ଶେଷ। ଯେ ତତେ ଦର୍ଶନ କରଇ ଯମତା ନିକଟେ ନ ଯାଇ। ବିଟପି ଯୁବତୀଙ୍କ ମନ ଯାର ପୁରୁଷେ ଥାଇ ମନ।
ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲା ସ୍ତୁତି, ପ୍ରସନ୍ନ ହୋଇଲେ ଶ୍ରୀପତି। ଏ ସ୍ତୁତି ପଢ଼ନ୍ତେ ଶୁଣନ୍ତେ, ସ୍ୱର୍ଗ ପ୍ରାପ୍ତ ହୁଏ ଅନ୍ତେ। ଏ ସ୍ତୁତି ଶ୍ରବଣେ ଶୁଣିଲେ, ହୁଅଇ ବାଞ୍ଛା ସିଦ୍ଧ ଭଲେ। ବଢ଼ଇ ବଳ ବୀର୍ଯ୍ୟ ଯଶ, ଖଣ୍ଡଇ ସକଳ କଳୁଷ। ଏହା ଯେ ପଢ଼ନ୍ତି ଶୁଣନ୍ତି, ତାଙ୍କୁ ନ ଲାଗେ ଯମ ଭୀତି। ଏଥାଏ ବ୍ୟାଘ୍ର ଭାଲୁ ଭୟ, ବୈରୀ ମାନେ ହନ୍ତି କ୍ଷୟ। ପ୍ରେତ ପିଶାଚ ଭୂତ ଗଣ, ସନ୍ନିଧେ ନ ଆସନ୍ତୁ ପୁଣ। ପଢ଼ିଲେ ଚାରି ବେଦ ନିତ୍ୟ, ତହିଁ ହୋଇବ ଧର୍ମ ଯେତେ। ସ୍ତୁତି ପଢ଼ିଲେ ତେତେ ଫଳ, ତାହାର ହୁଅଇ ମଙ୍ଗଳ। ଏ ସ୍ତୁତି ଯେବେ ମୁଖେ ଗାଇ, ଯଜ୍ଞ କରିବା ଫଳ ପାଇ। ସହସ୍ର ତିଳ ପାତ୍ର ଦାନ, ଦେଲେ ହୁଅଇ ଯେତେ ପୁଣ୍ୟ। ସ୍ତୁତି ପଢ଼ିଲେ ତେତେ ପୁଣ୍ୟ, ତାହାକୁ ନ ଦଣ୍ଡଇ ଯମ। ସହସ୍ର ଗୁରୁ ଦାନ ଦେବ, ତହିଁରେ ଯେତେ ଧର୍ମ ହେବ। ସ୍ତୁତି ଶୁଣିଲେ ଫଳ ତେତେ, ଲଭଇ ବିଷ୍ଣୁ ସ୍ଥାନ ଅନ୍ତେ। ଗଙ୍ଗା ସହିତ ତୀର୍ଥ ଯେତେ, ସ୍ନାନେ କଲେ ଧର୍ମ ଅର୍ଥେ। ସ୍ତୁତି ଶୁଣିଲେ ଧର୍ମ ଯେତେ, ତୋ ଆଗେ କହିଲି ଗୁପତେ। ଅଶୁଭ ସ୍ୱପ୍ନ ଦେଖିଲେ, କିଏ ବା ଗ୍ରହ ପୀଡ଼ା ଥିଲେ। ସେ ଦୋଷ ମାନ କ୍ଷୟ ଯାଇ, ଯଦ୍ୟପି ଏ ସ୍ତୁତି ପଢ଼ଇ। କହିଲେ ମୁନି ପୁଣ୍ୟ ଦେହା, ଶୁଣ ହୋ ବେଦ ନିଧି ଏହା। ପିଶାଚ ମୋକ୍ଷ ଯେଉଁ ଭାବେ, ସେ କଥା କହିବା ତ ଆଗେ। ଦ୍ରାବିଡ଼ ନାମେ ଏକ ଦେଶ, ସେ ରାଜ୍ୟ ସୀମା ଏକ ବିଂଶ। ଚିତ୍ର ନାମେଣ ତହିଁ ରାଜା, ସୁଖେ ପାଳନ୍ତି ଜନ ପ୍ରଜା। କୁଳର ପ୍ରସିଦ୍ଧ ବ୍ରାହ୍ମଣ, ତାହାକୁ ଘେନି ମହାରାଣ। ବହୁତ ଦେବ ଧ୍ୟାନ କଲା, ଆନନ୍ଦେ ଧର୍ମ ଆଚରିଲା। ପୃଥ୍ୱୀ ସାଧିଲା ବାହୁ ବଳେ, ତାପାଦେ ଖଟିଲେ ସକଳେ। ଅନେକ ଧନ ରତ୍ନ ମାନ, ଭଣ୍ଡାର କଲାଣି ପୂର୍ଣ୍ଣ। ଗଜ ତୁରଙ୍ଗ ରହୁ ବର, ଅଛଇ ଅପାରୁ ଅପାର। ଦକ୍ଷିଣ ସିନ୍ଧୁ ପରିଜନ୍ତେ, ପରଜା ପାଳଇ ନିରତେ। ଅନ୍ନବସନ ଜଳପାନ, ବ୍ରାହ୍ମଣେ କଲା ରାଜା ଦାନ। ଅତିଥି ମାନଙ୍କୁ ଦେଖିଲେ, ପୂଜା କରଇ ତାଙ୍କୁ ଭଲେ। ନାହିଁ ତା ଅନ୍ୟାୟ ନୀତି, ସମସ୍ତେ ପ୍ରଶଂସା କରନ୍ତି। ସେ ରାଜା ବିଜେ କଲେ ଦିନେ, ଦେଶେ ଭ୍ରମଣ ତୋଷ ମନେ। ମିଳିଲେ ଜଟାଳଙ୍କ ପୁରେ, ନମିଲେ ତାହାଙ୍କ ପୟରେ। କଲ୍ୟାଣ କରିଣ ଜଟାଳ, ବୋଇଲେ ବସ ମହିପାଳ। ଶୁଣି ସାନନ୍ଦେ ମହିପତି, ବସିଲେ ଜଟାଳଙ୍କ କତି। କୁଶଳେ ବୋଲନ୍ତି ବଚନ, କୁଶଳେ ଅଛୁତ ରାଜନ। କେ
ବଣ ଧର୍ମ ତୁ ଆଚରୁ, କାହାର ଭଜନ ତୁ କରୁ। କେଉଁ ଦେବତା କରୁ ପୂଜା, ସ୍ୱରୂପ କହ ମହାରାଜା। ଶୁଣି ବୋଲଇ ନର ନାହା, ଭୋମୁନି ପଚାରିଲ ଯାହା। କୁଶଳେ ତୁମ୍ଭ ପରସାଦେ, ରାଜା କରଇ ଅପ୍ରମାଦେ। ଯାର ଯା ପୁତ୍ର ସମ କରି, ପାଳୁଅଛଇ ତ ପଚାରି। ଯାବତ ଧର୍ମ କରୁଥାଇ, ଅସତ୍ୟ ଅଙ୍ଗକୁ ନ ପାଇ। ଭଜନ ଗୋବିନ୍ଦର ନାମ, ନିତ୍ୟ ଆଚରିଥାଇ ଧର୍ମ। ବ୍ରାହ୍ମଣ ଲକ୍ଷେକ ଭୋଜନ, ଦାନ ଦିଅଇ ପ୍ରତିଦିନ। ଶପଥ ବେଳେ ଯଜ୍ଞ କଲି, ଅନେକ ରାଜାଙ୍କୁ ପୂଜିଲି। ବେଦ ଶାସ୍ତ୍ରରେ ମୋର ମତି, ପୁରାଣ ଶୁଣୁଥାଇ ନୀତି। ସୁଯୋଗ ଭ୍ରମି ମୁଁ ଅଇଲି, ଭୋମୁନି ତୁମ୍ଭଙ୍କୁ ଭେଟିଲି। ଆଜି ସୁଫଳ ମୋର ଦିନ, ତୁମ୍ଭର ପାଇଲି ଦର୍ଶନ। ଜଟାଳେ ବୋଲନ୍ତି ବଚନ, ହେ ରାଜା ଏଡ଼େ ତୁ ଅଜ୍ଞାନ। ଈଶ୍ୱର ପ୍ରାୟ ଦେବତାଙ୍କୁ, ଛାଡ଼ି ନ ଭଜ ତୁ ତାହାଙ୍କୁ। ବିଷ୍ଣୁଙ୍କୁ କରୁ ତୁ ଯେ ସେବା, ତହିଁ କି ଫଳ ହେବ ଅବା। ବ୍ରତ ବୋଲିଣ ଯାହା କରୁ, ବ୍ୟର୍ଥେ ଉପବାସେ ମରୁ। ଯାଗ ଯେ କରୁ ଅକାରଣେ, କେବଳ ଧର୍ମ ଅଛି ତେଣେ। ବ୍ରାହ୍ମଣେ ଯାହା ଦେଉ ଦାନ, ବିଫଳ ଯାଇ ଦ୍ରବ୍ୟମାନ। ବେଦ ପଢ଼ିଲେ କିସ ଫଳ, ସେ କଥା ନୁହଁ କୁଶଳ। ଯେ ଅବା ଶିବଙ୍କୁ ସେବନ୍ତି, ସେ ନର ମୁକତି ହୁଅନ୍ତି। ଶିରରେ ଜଟା ବାନ୍ଧିଥିବ, ନୋଇଲେ ଲଣ୍ଡା ମୁଣ୍ଡ ହେବ। ସର୍ବାଙ୍ଗେ ଭସ୍ମ ବିଲେପନ, ଏଥୁ ଅଧିକ ନାହିଁ ପୁଣ୍ୟ। ଶିବ ଗଣରେ ଅଧିପତି, ସେ ପ୍ରାଣୀ ନିକଟେ ହୁଅନ୍ତି। ରାଜା ବୋଇଲେ ତୁମ୍ଭେ ଶୁଣ, କହ ହେ ହରଙ୍କର ଗୁଣ। କି ଭାବେ ହରଙ୍କୁ ସେବିବା, କି ଧର୍ମ ଆବର କରିବା। ଏକଥା ବିଚାରିଣ କହ, ମନରୁ ଫିଟୁ ମୋ ସନ୍ଦେହ। ଯଦି ବୋଇଲେ ଶୁଣ ରାଏ, ଶିବ ଭକତ ଯେବେ ହୁଏ। ବିଭୂତି ଜଟାରେ ଭୂଷଣ, କଷାବସନ ପରିଧାନ। ଶିବଙ୍କୁ କରୁଥିବ ଧ୍ୟାନ, ଶିବ ଚରିତ ନିତ୍ୟ ଗାନ। ବିଷ୍ଣୁ ପୁରାଣ ନିନ୍ଦା କରି, ମୁଖେ ନ ବୋଲିବ ଶ୍ରୀ ହରି। ବିଷ୍ଣୁ ଭକତଙ୍କୁ ଦେଖିଲେ, ସଙ୍ଗ ନହିବ ତାଙ୍କ ତୁଲେ। ତାହାଙ୍କୁ ନିରାଶ କରିବ, ମାରି ଘଉଡ଼ି ବେଗେ ଦେବ। ଏମନ୍ତ କରେ ଯେଉଁ ପ୍ରାଣୀ, ତା ଧର୍ମ କହିଲେ ନ ଗଣି। ଜଡ଼ ବଧିର ଛୋଟା କୁଜା, ଏମାନେ ହେଲେ ପାନ୍ତି ପୂଜା। ଶିବଙ୍କ ସଙ୍ଗେ ବିହରନ୍ତି, ଅନ୍ତେ ସେ ବୈକୁଣ୍ଠେ ବସନ୍ତି। ହେ ରାଜା ଆମ୍ଭ ବୋଲ କର, ତୁ ଏବେ ଶିବ ନାମ ଧର। ବିଭୂତି ମହିମା ଅପାର, ନିଶ୍ଚୟ ହୋଇବୁ ଅଜରାମର। ଆରୋଗ୍ୟ ହେବ ତୋର କାୟ, ଦୁରିତ ମାନ ହେବ
କ୍ଷୟ ହରି ଚରିତ ଏବେ ଛାଡ଼ ଢାଳେ ହେ ଅମଡ଼ା ନ ମାଡ଼ ଜଟାଳି ବାକ୍ୟ ରାଜା ଶୁଣି ସମ୍ମତ କଲା ନୃପମଣି ମସ୍ତକେ ଜଟା ଭାର ବାନ୍ଧି କଟିରେ କଷା ବସ୍ତ୍ର ପିନ୍ଧି ହୋଇଲା ଭସ୍ମ ବିଲେପନ ଛାଡ଼ିଣ ବେଦ ବାକ୍ୟମାନ ତେଳେ ହେ ଧର୍ମ ହିଁ ଛାଡ଼ିଲା ଶାସ୍ତ୍ର ପୁରାଣ ନ ଶୁଣିଲା ନିନ୍ଦିଲା ବ୍ରାହ୍ମଣ ବୈଷ୍ଣବ ବହିଲା ଅତି କ୍ରୂର ଭାବ ଛାଡ଼ିଲା ଜପ ତପ ଯୋଗ ଆପଣେ ପଶିଲା କୁମାର୍ଗ ଈଶ୍ୱର ନାମ କଲା ଜପ ମନେ ସାନନ୍ଦ ହେଲା ନୃପ ହରସେ ଜଟାଳ ମାନଙ୍କୁ ରାଜତୁରଙ୍ଗ ଦେଲା ତାଙ୍କୁ ବହୁତ ଧନ ରତ୍ନ ଦେଲା ଉତ୍ତମ ଗ୍ରାସ ସମର୍ପିଲା ତାହାଙ୍କୁ ସନ୍ତୋଷ କରିଣ ବାହୁଡ଼ି ଅଇଲା ତକ୍ଷଣ ଆପଣା ରାଜ୍ୟରେ ମିଳିଲା ଦୋସାଧୁରାଇ ଆଜ୍ଞା ଦେଲା ବୋଇଲା ଯାଅ ଏହି କ୍ଷଣ କଟକେ ଦିଆ ଘୋଷଣ ମୁଁ ରାଜେ ଯେତେ ଜନ ପ୍ରଜା ସର୍ବେ କରନ୍ତୁ ଶିବ ପୂଜା ବିଷ୍ଣୁ ଚରିତ ନ ଶୁଣିବେ ବିଷ୍ଣୁର ନାମ ନ ଗୁଣିବେ ଯେ ଆମ୍ଭ ଆଜ୍ଞା ଭ୍ରଷ୍ଟ କରି ମୁଖରେ ଉଚ୍ଚାରିବ ହରି ତାହାଙ୍କୁ ପ୍ରାଣେ ସଂହାରିବି ସର୍ବସମ୍ପଦ ହରି ନେବି ବିଷ୍ଣୁ ପ୍ରତିମା ଯେତେ ଛନ୍ତି ଜଳରେ ମାଡ଼ି ବିଷ ବୁନ୍ତି ଦେଉଳ ମଣ୍ଡପ ଭଙ୍ଗାଅ ସାଧୁଙ୍କୁ ଘଉଡ଼ାଇ ଦିଅ ଏସନ ରାଜା ମୁଖ ଶୁଣି ଦୋସାଧୁ ଗଲା ସେହି କ୍ଷଣି ରାଜ୍ୟରେ ଡେଙ୍ଗୁରା ଦିଆଇ ଦୋସାଧୁ ଡାକ ଦେଇ ସମସ୍ତେ ଶିବଙ୍କୁ ତ ଶିବ ଗୋବିନ୍ଦ ନାମ ନ ଭଜିବ ସମସ୍ତେ ଶିରେ ଜଟା ବାନ୍ଧି କଟିରେ କଷା ବସ୍ତ୍ର ପିନ୍ଧି ଏସନ ବୋଲି ଉଚ୍ଚେ କହି ଘୋଷଣା ଦେଲା ସର୍ବଠାଇ ଶୁଣି ସେ ପୁର ସର୍ବଜନ ଛାଡ଼ିଲେ ହରିର କୀର୍ତ୍ତନ ଜଟା ବାନ୍ଧିଲେ ଶିର ପରେ ବିଭୂତି ଘେନିଲେ ଶରୀରେ ପିନ୍ଧିଲେ କଷା ବସ୍ତ୍ର ମାନ ନ କଲେ କିଛି ଦାନ ପୁଣ୍ୟ ବିଷ୍ଣୁ ପ୍ରତିମା ମାନ ଥୋଇ ଜଳରେ ଦେଲେ ପକାଇ ଯେତେ ଠାବରେ ବିଷ୍ଣୁ ଥିଲେ ସେଠାବ ଭାଙ୍ଗି ପକାଇଲେ ଶଙ୍କର ନାମେ କଲେ ଲଏ ଉଚ୍ଚେନ ନୃପତିର ଭଏ ଯେ ଅବା ଶ୍ରୀ ହରିର ଦାସ ସର୍ବଦା ବିଷ୍ଣୁରେ ବିଶ୍ୱାସ ହେମନ୍ତ ଗଲା କେତେ କାଳ ମୃତ୍ୟୁ ଲଭିଲା ମହିପାଳ ତାହାର ନିଧନ ଦେଖିଣ ଆସି ମିଳିଲେ ଯମଗଣ ଚର୍ମର ଜୋରେ ବାନ୍ଧି କରି ରାଜା ଛାମକୁ ନେଲେ ଧରି ବିବିଧ ମାଡ଼ ହିଁ ମାଇଲେ କଣ୍ଟା ପାଷାଣ ବାଟେ ନେଲେ ତପତ ବାଲି ଜଣେ ଯାଏ ଅଗ୍ନି ପ୍ରାୟ କତାତି ଥାଏ ସେ ପଥେ ଘେନି ଗଲେ ବଳେ ନୃପତିର ଜଇ ବିକଳେ ଦେଖି ପ୍ରହରୀ ମାନେ ଛନ୍ତି
ଲୁହା ଠେଙ୍ଗାରେ ପ୍ରହାରନ୍ତି, ହାଣନ୍ତି ଖଣ୍ଡ ଖଣ୍ଡ କରି, ମାଉଁସ ପକାନ୍ତି ବିଦାରି। କୁକୁର ମାନେ ଗୋଡ଼ାଇଲେ, ଆଣ୍ଟେଣ ଧରି କାମୁଡ଼ିଲେ। ହେମନ୍ତ ନାନା ଦୁଃଖ ଦେଇ, ରାଜା ଛାମୁରେ କଲେ ନେଇ। ବନ୍ଦୀରେ କ୍ଷୀଣ ଜନ୍ତୁ ସାଇ, ପୁଛନ୍ତି ମନ୍ତ୍ରୀ ମୁଖ ଚାହିଁ। ଭୋ ମନ୍ତ୍ରୀ କେବଳ ଜନମ, କହ ଏହାର ପାପ ପୁଣ୍ୟ। ରାଜା ବଚନେ ମନ୍ତ୍ରୀ ବର, ପାଞ୍ଜି ଫେଡ଼ିଲେ ଧାତିକାର। ବୋଇଲେ ଶୁଣ ଦଣ୍ଡଧର, ଏହାର ପାପ ଗୋଚର। ଦ୍ରାବିଡ଼ ନାମେ କପୁରେ, ସେନଗ୍ରେହୁ ନୃପବର। ପ୍ରଥମେ ଧର୍ମେ ଆଶ୍ରା କଲା, ପଛକୁ ଦୁର୍ବୁଦ୍ଧି ଧଇଲା। ପାଷାଣ୍ଡ ଯୋଗୀଙ୍କ ବଚନେ, ହରିଙ୍କି ନ ଭାବିଲା ମନେ। ଶାସ୍ତ୍ର ପୁରାଣାଦି ନିନ୍ଦିଲା, ବିଷ୍ଣୁର ଭକ୍ତଙ୍କୁ ମାଇଲା। ବିଷ୍ଣୁ ନାମକୁ କଲା କୋପ, ଈଶ୍ୱର ନାମ କଲା ଜପ। ସେଭେନି ପାପୀ ଏ ରାଜନ, ନର୍କ କୁଣ୍ଡକୁ ଏ ଭାଜନ। ଶୁଣିଣ ଯମ କୋପ କଲା, ବହୁତ ଦଣ୍ଡ ଦିଆଇଲା। ବୋଇଲା ଏଥୁ ଘେନି ଯାଅ, ନୀଣ ନରକେ ପକାଅ। ରାଜା ଆଜ୍ଞାରେ ଘେନି ଗଲେ, ନରକେ ନେଇ ପକାଇଲେ। ସମୟ କଲା ନର୍କ ପାନ, ସେଠାରୁ ଆଣିଲେ କାଢ଼ିଣ। ପୁଣି ହିଆନ ନର୍କେ ନେଇ, ତହିଁରେ ନେଇଣ ପକାଇ। 84 କୁଣ୍ଡ ନର୍କ ଥିଲା, ସମସ୍ତ ଠାରେ ପକାଇଲା। ଏମନ୍ତେ 21 ଯୁଗ, ରାଜନ କଲା ନର୍କ ଭୋଗ। ତଦନନ୍ତର ଜନ୍ତୁନାଥ, ପିଶାଚ ରୂପେ କଲା ଜାତ। ପିଶାଚ ରୂପ ଧରି କରି, ଦୁଃଖ ବୁଲଇ ବନଗିରି। ପଶିଣ ସେ ଘୋର ବନରେ, ରହିଲା ବାହାଡ଼ା ବୃକ୍ଷରେ। କ୍ଷୁଧା ତୃଷାରେ ଦୁଃଖ ପାଇ, ବିକଳେ ରୋଦନ କରଇ। ବ୍ରାହ୍ମଣ ବେଦପତି ନାମ, ସେବନେ ତାହାଙ୍କ ବିଶ୍ରାମ। ପିଶାଚ ରୋଦନ କରନ୍ତେ, ବିପ୍ର ଶୁଣିଲେ କର୍ଣ୍ଣ ପଥେ। ମନ୍ଦିରୁ ବାହାର ହୋଇଲେ, ଥୋକାଏ ଦୂରୁ ଅନାଇଲେ। ଦେଖିଲେ ପିଶାଚ ସ୍ୱରୂପ, ଦିଶୁଛୁ ଅତି ବିରୂପ। ଲୋହ ପ୍ରାୟ କଦିଶେ ଦେହ, ଜିହ୍ୱା କରୁଛି ଲହ ଲହ। କ୍ରୋଟ ପ୍ରାୟ ଚକ୍ଷୁ ଦୁଇ, ଅତି ବିରୂପ ଅଛି ହୋଇ। କଙ୍କାଳ ପେଟ ଦିଶେ କ୍ଷୀଣ, ଅସ୍ଥି ପଞ୍ଜରା ଭିନ୍ନ ଭିନ୍ନ। ତାହା ଦେଖିଣ ଦ୍ୱିଜବର, ବିକଳ ହୋଇଲେ ଅପାର। ତାହାଙ୍କ ନିକଟକୁ ଗଲେ, କିଏ ତୁ ବୋଲି ପଚାରିଲେ। କିମ୍ପାଇଁ କରୁଛୁ ରୋଦନ, ଦିଶୁଛି ଅତି ଅପ୍ରଚ୍ଛନ୍ନ। କେଉଁ ସ୍ଥାନରେ ତୁହି ଥିଲୁ, ଏଠାକୁ କେମନ୍ତେ ଅଇଲୁ। ତୋ ରୂପ ଦେଖି ମନୟନେ, ବିକଳ ଲାଗିଲା ମୋ ମନେ। ସ୍ୱରୂପ କହ ମୋ ଆଗର, ଆଜ ଫେଡ଼ିବି ଦୁଃଖ ତୋର। ଆମ୍ଭଙ୍କୁ ଯେ ପ୍ରାଣୀ ଦେଖଇ,
ଅବଶ୍ୟ ମୁକତ ହୁଅଇ। ପିଶାଚ ବୋଲଇ ଗୋସାଇଁ ରାଜା ଥିଲଇ ପୂର୍ବେ ମୁହିଁ। ଦ୍ରାବିଡ଼ ନାମେ ଏକ ଦେଶ ତହି ମୋ ରାଜା ସମବଂଶ। ଚିତ୍ର ବୋଲିଣ ମୋର ନାମ ବହୁତ ଆଚରିଲି ଧର୍ମ। ସକଳ ବାର ବ୍ରତ ଜାଗ ସମୟେ କଲି ମୁହିଁ ଭୋଗ। ଖଳ ଲୋକଙ୍କ ବୋଲେ ପଡ଼ି ସକଳ ଧର୍ମ ଦେଲି ଏଡ଼ି। ଗୋବିନ୍ଦ ନାମ ନ ଭଜିଲି ବିଅର୍ଥେ ଶିବଙ୍କୁ ସେବିଲି। ଏମନ୍ତେ ଗଲା କେତେ ଦିନ କାଳେ ମୁଁ ହୋଇଲି ନିଧନ। ଯମ ବହୁତ ଦଣ୍ଡ ଦେଲା ନରକେ ନେଇ ପକାଇଲା। ପିଶାଚ ଜନ୍ମ କଲା ପୁଣି ଅପାର କାଳେ ମୋତେ ଆଣି। ଗହନ ବନରେ ପ୍ରବେଶେ ଭ୍ରମି ମରୁଛି ଭୋକ ଶୋଷେ। କିଛି ହିଁ ଆହାର ନ ପାଇ କ୍ଷୁଧାରେ ନିଶତମ ଦେହି। ବିଷ୍ଣୁରେ ହୋଇଲି ଦୋରେହା ତେଣୁ ମୁଁ ଭୁଞ୍ଜିଲଇ ଏହା। ବିଷ୍ଣୁ ମହିମା ଏତେ ବୋଲି ମୁଁ ମୂଢ଼ ଏବେ ତ ଜାଣିଲି। ଯେ ବିଷ୍ଣୁ ବ୍ରହ୍ମାଣ୍ଡ ଈଶ୍ୱର ସର୍ବ ଯାହାର ଖେଳ ଘର। ବ୍ରହ୍ମା ଶଙ୍କର ଦେବଗଣ ସେବନ୍ତି ଯାହାର ଚରଣ। ଶୁକ ଶୌନକ ବେଦ ବ୍ୟାସ ନାରଦ ଅଙ୍ଗିରା ଦୁର୍ବାସ। ଆବର ଯେତେ ମୁନିଛନ୍ତି ସମସ୍ତେ ବିଷ୍ଣୁଙ୍କୁ ସେବନ୍ତି। ସେ ପ୍ରଭୁ ଠାରେ କଲି ଦ୍ରୋହ ପାଇଲି ପିଶାଚର ଦେହ। ଯଦ୍ୟପି ଏଥୁ ନିସ୍ତରିବି ବିଷ୍ଣୁଙ୍କୁ ବହୁତ ସେବିବି। ବିଷ୍ଣୁଙ୍କୁ ଯେହୁ ନିନ୍ଦା କରେ ଏ କଷ୍ଟ ସେହୁ ଭୋଗ କରେ। ଯେ କର୍ମ କରି ନ ପାଇବ କେବେ ହେ ନିନ୍ଦା ନ କରିବ। ଜାଣିଲେ ଚାରି ବେଦ ସନ୍ଧ୍ୟା କରିବ ନାହିଁ ବିଷ୍ଣୁ ନିନ୍ଦା। ମୁହିଁ ଯେ ନିନ୍ଦିଲି ଶ୍ରୀହରି ତେଣୁ ହୋଇଲି ହତ ଶିରି। ଏବେ ସୌଭାଗ୍ୟ ଏତେ କାଳେ ତୁମ୍ଭଙ୍କୁ ଦେଖିଲଇ ଡୋଳେ। ଏସ ନ ବୋଲି କର ଯୋଡ଼ି ବିପ୍ରଚରଣ ତଳେ ପଡ଼ି। ବୋଲଇ କର ପ୍ରତିକାର ନ ମିଲି ଚରଣେ ତୁମ୍ଭର। ତୁମ୍ଭ ବାହାରେ ଆନ କେହି ମୋ ଦୁଃଖ ନ ପାରଇ ଫେଇ। ପୂର୍ବ ଜନ୍ମର କର୍ମ ଫଳେ ତୁମ୍ଭଙ୍କୁ ଦେଖିଲି ମୁଁ ଡୋଳେ। ଶୁଣି ବୋଲନ୍ତି ବିପ୍ରବର ପିଶାଚ ମୋର ବୋଲ କର। ତୁ ଏବେ ପ୍ରୟାଗକୁ ଯିବୁ ମକର ସ୍ନାନ କରିବୁ। ତେବେ ଖଣ୍ଡିବ ସର୍ବଦୋଷ ମୁକତ ହୋଇବୁ ଅବଶ୍ୟ। ଏସନ ବେଦପତି ବାଣୀ ପିଶାଚ ତାହା ଦୃଢ଼େ ଶୁଣି। ସୁଜନେ ହେତୁ କର ମନେ ବାଘ ସ୍ନାନ କର ଜନେ। ଅନ୍ତେ ପାଇବ ସ୍ୱର୍ଗବାସ ଭାବେ ଭଣଇ କୃଷ୍ଣ ଦାସ। ଉଦ୍ଧବ କହିଲେ ଅଚ୍ୟୁତ ଏ ଦୁଇ ପଦ ତିନି ଶତ। ଇତି ଶ୍ରୀ ମାଘ ମହାତ୍ମ୍ୟ ମହାପୁରାଣେ ଉତ୍ତରଖଣ୍ଡେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଚିତ୍ର ରାଜା ଗତ ଜନ୍ମ କଥନେ ନାମ 29 ଅଧ୍ୟାୟ।